ମ୍ୟାଡ଼ାମ୍, 1993ରେ ଆମେ ଜିଲ୍ଲା ପାଇଁ ଦାବି କରି ଆସୁଛୁ, ସରକାର କରିବା କରିବା କହୁଛନ୍ତି, ଏବେ ଭୋଟ୍ ଟାଇମ୍ ହୋଇଛି, ସେଥିପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି କରିବା ବୋଲି, ସେମାନେ ଜିଲ୍ଲା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେବା କଥା ଶୀଘ୍ର ଶୀଘ୍ର। ସାର୍, ପ୍ରତିଶ୍ରୁତି ଯଦି କହିବା, ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ପ୍ରତିଶ୍ରୁତି କୌଣସି ସରକାରୀ ଦଳ ସରକାର ତ ଦେଇନାହାନ୍ତି ପ୍ରତିଶ୍ରୁତି ଯଦି ଦେଖିବା କଥା। ନା, ପ୍ରକ୍ରିୟା କରିବା ତ ଅସୁବିଧା ନାହିଁ, ପ୍ରତିଶ୍ରୁତି ଦେଲେ କ'ଣ, ପ୍ରକ୍ରିୟା ଆରମ୍ଭ କରିବା କଥା। ଆମେ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରୁନାହୁଁ, ତେଣୁ ପ୍ରକ୍ରିୟା ଯେତେ ଶୀଘ୍ର ଆରମ୍ଭ ହେବ ଆମର ସେତିକି ବିଶ୍ୱାସ ରହିବ ଯେ ଜିଲ୍ଲା ହେବ ବୋଲିକି। ସାର୍ ତ କହୁଛନ୍ତି ଜିଲ୍ଲା କଥା ଉଠୁଛି, ଗୋଟେ ପଟେ ରେଳ ପ୍ରକଳ୍ପ କଥା ବି ଉଠୁଛି, ଏବଂ ରେଳ ପ୍ରକଳ୍ପକୁ ନେଇକି ବର୍ତ୍ତମାନ ଦେଖନ୍ତୁ ଯେଉଁ ରହିଛି କେନ୍ଦ୍ର ରାଜ୍ୟ, ୟାରି ଭିତରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଅନୁମତି ଦେଇଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଜାଗା ଦେଇପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇଟା ଜିନିଷ କହିବି, ଯେଉଁ ମାଗଣା ଜମି 21/7/2021 ବିଧାନସଭାରେ ଲିଖିତ ଉତ୍ତର ଥିଲା ଯେ ରାଜସ୍ୱ ମନ୍ତ୍ରୀଙ୍କର, ଯେ ଆମେ ମାଗଣା ଜମି 300 କୋଟି ଟଙ୍କା ଦେବୁ, ଏବଂ ଖୋର୍ଦ୍ଧା ବଲାଙ୍ଗୀରରେ ବି ତାମାନେ ସେହି ପ୍ରକାର ଚାଲିଥିଲା ଯେ ମାଗଣା ଜମି ଏବଂ ନିର୍ମାଣ ଖର୍ଚ୍ଚର ଅଧ ପଇସା ଦେବୁ, କେନ୍ଦ୍ର ସରକାର ଇନ୍ ପ୍ରିନ୍ସିପୁଲ୍ ଆପ୍ରୁଭାଲ୍ ଦେଇଛନ୍ତି। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଯେହେତୁ ସଂଘୀୟ ବ୍ୟବସ୍ଥା, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ MOU ସାଇନ୍ କରନ୍ତୁ, ଏବଂ ଖୋର୍ଦ୍ଧା ବଲାଙ୍ଗୀର ପ୍ୟାଟର୍ନରେ 2015 ମସିହାରେ ଯେମିତି ହୋଇଥିଲା ସେ ଆଧାରରେ କରନ୍ତୁ, ଏବଂ ତାପରେ ଏଇ ପ୍ରକଳ୍ପର କିଛି ସାକାର ହୋଇପାରିବ, ନହେଲେ ଖୋର୍ଦ୍ଧା ବଲାଙ୍ଗୀର ଆଜିର ସ୍ୱପ୍ନ ନୁହଁ, 25-30 ବର୍ଷ ପଚାରନ୍ତୁ। ଜିଲ୍ଲା ମାନତା ନେଇ ଯେଉଁ ଆନ୍ଦୋଳନ ହେଉଥିଲା ବା ଲୋକଙ୍କ ଭିତରେ ଇଏ ଗୋଟେ ପ୍ରସଙ୍ଗ ହୋଇକି ଅଛି, ଅସନ୍ତୋଷ ଅଛି, ଇଏ ଭୋଟ୍ରେ କେତେ ଦୂର ପ୍ରତିଫଳିତ ହେବ, ଏବଂ କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ବିଶ୍ୱାସ କରିପାରୁଛି ଯେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠିକି କହିକି ଆସିଛନ୍ତି 2023ରେ ହେବ, ମୁଖ୍ୟମନ୍ତ୍ରୀଙ୍କ କଥାରେ କ୍ରିୟାନୁଷ୍ଠାନ କମିଟିର ଭରସା ଅଛି ନା ନାହିଁ? ନିହାତି ଭାବରେ ସାର୍, ଯେଉଁ ଜିଲ୍ଲା ଦାବି ହୋଇ ଆସୁଛି, ଜିଲ୍ଲା ଦାବି ହୋଇ ଆସୁଛି, କିନ୍ତୁ ଏପଟେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଭାଷଣରେ କହିଦେଇଗଲେ କି ତା ମୁଖ୍ୟମନ୍ତ୍ରୀଙ୍କ କଥାରେ ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ, ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି ଜିଲ୍ଲା ହେବ, ଯାହା ଦୀର୍ଘ ଏତେ ବର୍ଷ ହେଲା ଜିଲ୍ଲା ହୋଇପାରିଲା ନାହିଁ, ଗୋଟିଏ ଦିନରେ ଜିଲ୍ଲା ହୋଇଯିବ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲାଗୁଛି? ଆଗରୁ ତ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଲେକିନ୍ ଏ ଇଲେକ୍ସନ୍ ବାଇ ଇଲେକ୍ସନ୍ରେ ଆସିକରି ପ୍ରତିଶ୍ରୁତି ଦେଲେ କ'ଣ ହେବ? ଯଦି କୋର୍ଟ ଆଣ୍ଡ କଣ୍ଡକ୍ଟ ଲାଗିଛି, ସେ ପ୍ରକ୍ରିୟା ଆରମ୍ଭ କରିକରି ଇଏ କରିବା କଥା। ବର୍ତ୍ତମାନ ଏହା ଯେଉଁ ପୁନର୍ଗଠନ କରିକରି ସେ ପ୍ରକ୍ରିୟା ଆରମ୍ଭ କରିବା, ପ୍ରକ୍ରିୟା କେବେ ଆରମ୍ଭ ହେବ ସତରୂପା? କାରଣ ଏଠି ଏଠି ବିଧାନସଭାରେ 2 ଦିନ ତଳେ ପ୍ରମିଳା ମଲ୍ଲିକ କହିଛନ୍ତି, ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା କୌଣସି ସରକାରଙ୍କର ବିଚାରାଧୀନ ନାହିଁ, ଅର୍ଥାତ୍ ରାଇରଙ୍ଗପୁର ପାଇଁକି ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ସମସ୍ତ ଓଡ଼ିଶା ପାଇଁକି କୁହାଯାଇଛି, ଆଉ ନୂଆ ଜିଲ୍ଲା ଗଠନର ପ୍ରକ୍ରିୟାର ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ନାହିଁ, ତେଣୁ ପଦ୍ମପୁର କେମିତି ହେବ ବୋଲି ସେମାନେ ବିଶ୍ୱାସ କରୁଛନ୍ତି? ନିହାତି ଭାବରେ ଦେଖନ୍ତୁ, ଯଦି କହିବା, ଗତ କିଛି ଦିନ ତଳେ ବିଧାନସଭାରେ ପ୍ରମିଳା ମଲ୍ଲିକ ସିଧାସଳଖ ଭାବରେ କହିଦେଇଛନ୍ତି ଜିଲ୍ଲା ହେଇପାରିବ ନାହିଁ, କୌଣସି ବି ଏଭଳି ବର୍ତ୍ତମାନ ନାହିଁ କୌଣସି ବି ପ୍ରକ୍ରିୟା, ତ ଆପଣମାନେ କହୁଛନ୍ତି କି ପ୍ରକ୍ରିୟା ଆରମ୍ଭ ହୋଇଯିବା ଦରକାର, ଏପଟେ ମୁଖ୍ୟମନ୍ତ୍ରୀ ଆସିକି ପ୍ରତିଶ୍ରୁତି ଦେଇଦେଉଛନ୍ତି, ଇଏକୁ କ'ଣ କେମିତି ଦେଖୁଛନ୍ତି? ଯୋଗାତ୍ମକ ହିସାବରେ ଆମେ ଦେଖୁଛୁ, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କରୁଛନ୍ତି, ଯେହେତୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ସେଟା ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବା କଥା, ଜିଲ୍ଲା ପୁନର୍ଗଠନ କମିଟି ଗଠନ କରିକି। ପ୍ରମିଳା ମଲ୍ଲିକ ତ ମ୍ୟାଡ଼ାମ୍ କହିଦେଇ ସାରିଲେଣି କି ଜିଲ୍ଲା ହେଇପାରିବ ନାହିଁ, କିଛି ନାହିଁ ସେମିତି, ହଁ ସେ ଇଚ୍ଛା ନାହିଁ ବୋଲି ଜଣାପଡ଼ୁଛି ତାଙ୍କର କଥାବାର୍ତ୍ତାରୁ, ଯାହା ଜଣାପଡ଼ୁଛି ତାଙ୍କର ଖୁଦ୍ ମନ୍ତ୍ରୀ କହୁଛନ୍ତି କି ଜିଲ୍ଲା ହେଇପାରିବ ନାହିଁ, ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି କି 23ରେ ଜିଲ୍ଲା ହେଇଯିବ, କେମିତି ଇଏ ତ ଦ୍ୱନ୍ଦ୍ୱ ଭିତରେ ରହିଲେ ଆପଣ? ଦ୍ୱନ୍ଦ୍ୱ ଭିତରେ ଆମେ ରହି ଆସୁଛୁ, ଯଦି ସରକାର ନିଜର ଇଚ୍ଛା ଶକ୍ତି ଅଛି। ଆପଣଙ୍କ ପାଖରେ ଅଜିତ ବାବୁ ଅଛନ୍ତି, ଅଜିତ ବାବୁ ଗୋଟେ ପଚାରନ୍ତୁ, କାଟାଗୋରିକାଲି 2017ରେ ମନା କଲେ, 19ରେ ଫେବୃଆରୀ 11ରେ ହଁ କହିଲେ, 22ରେ ମନା କଲେ ଜୁଲାଇ ମାସରେ, ପୁଣି 22ରେ ଏଇ ନଭେମ୍ବର ମାସରେ ମନା କଲେ, ମୁଖ୍ୟମନ୍ତ୍ରୀ ଯାଇକି ହଁ କହିଲେ, ଏ ହଁ ନାଁର ଗୋଲକ ଧନ୍ଦା ଭିତରେ କ୍ରିୟାନୁଷ୍ଠାନ କମିଟି ବା ପଦ୍ମପୁରବାସୀଙ୍କର ଭରସା ପାଉଛି ଯେ ଜିଲ୍ଲା ହେବ ଗଠନ ହେବ? ନିହାତି ଭାବରେ ସାର୍ ଦେଖନ୍ତୁ, ଆପଣମାନେ ସମସ୍ତେ ହେଉଛନ୍ତି ପଦ୍ମପୁରର ଗୋଟେ ସଚେତନ ନାଗରିକ, ଆସନ୍ତାକାଲି ନିର୍ବାଚନ ଅଛି, ଆଉ ମାତ୍ର କିଛି ଘଣ୍ଟା ଅଛି, ଏ ଯେଉଁ ହଁ ନାଇଁର ଗୋଲକ ଧନ୍ଦା ହେଲା, ଅନ୍ୟପଟେ ରେଳ ପ୍ରକଳ୍ପ ହୋଇପାରିଲା ନାହିଁ, ୟାର ଗୋଟେ ରିଫ୍ଲେକ୍ଟ କେଉଁଠି ନା କେଉଁଠି ଯଦି ଦେଖିବା ରହିବ କି ନିର୍ବାଚନରେ ରହିବ କି? ଦେଖନ୍ତୁ, କେନ୍ଦ୍ର ରାଜ୍ୟ ଯେମିତି ଦୋଷ ଏବଂ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଭୋଟର ମଧ୍ୟ ସେମିତି କନଫ୍ୟୁଜ୍ରେ ଅଛନ୍ତି, ଜିଲ୍ଲା କଥା ହେଉ, ରେଲୱେ କଥା ହେଉ, ଚାଷୀ ସମସ୍ୟା ହେଉ, ଲୋକେ କନଫ୍ୟୁଜ୍ ହୋଇକରି ଅଛନ୍ତି, 5 ତାରିଖରେ କ'ଣ ରିଜଲ୍ଟ ଆସିବ ସେଟା ବି ଲୋକଙ୍କୁ କନଫ୍ୟୁଜ୍ କରିଦେବ। ସାର୍, ୟାର ଭୋଟ୍ରେ କେତେ ଇଫେକ୍ଟ ପଡ଼ିବ? ଏ ଯେଉଁ ଜିଲ୍ଲା ଦାବି ହୋଇ ଆସୁଛି, ଜିଲ୍ଲା ହେବନି କୁହାଯାଉଛି, ଥରେ ଆଉ ଥରେ କହୁଛି ଜିଲ୍ଲା ହୋଇଯିବ, ୟାର ଯେଉଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି ଇଏ ସବୁ ଜିନିଷ, ୟାର ରିଫ୍ଲେକ୍ଟ କେତେ ରହିବ ଯେଉଁ ଆସନ୍ତାକାଲି ନିର୍ବାଚନରେ କେତେ ପଡ଼ିବ? ନିର୍ବାଚନରେ ତ ଫରକ ପଡ଼ିବ, ବାଧ୍ୟ ପଡ଼ିବ।